ଆମର ଏ ବର୍ଷ ପାଡି ପ୍ରୋକ୍ୟୁରମେଣ୍ଟ ଐତିହାସିକ ରେକର୍ଡ଼ ହାସଲ କରିଛି। ବର୍ତ୍ତମାନ ସୁଦ୍ଧା ଆମେ 76,84,495 ମେଟ୍ରିକ୍ ଟନ୍ ଧାନ ଖରିଦ କରିସାରିଲୁଣି ଏବଂ ସମୁଦାୟ 18,55,539 ଜଣ ଫାର୍ମାର୍ସ ତାଙ୍କର ଧାନ ବିକିଲେଣି ଏବଂ ତାଙ୍କ ଆକାଉଣ୍ଟକୁ, ଚାଷୀମାନଙ୍କ ଆକାଉଣ୍ଟକୁ ସମୁଦାୟ 22,400 କୋଟି ଟଙ୍କା ଆମେ ଦେଇସାରିଲୁଣି। ଆମର ଲକ୍ଷ୍ୟ ଖରିଫରେ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେବ। ଆସନ୍ତାକାଲି ଲାଷ୍ଟ ଡେଟ୍ ଅଛି, ତ ଆମେ ଶୀଘ୍ରାତି ଶୀଘ୍ର ସବୁ ସାରିବା ପାଇଁ ସବୁ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଆବଶ୍ୟକ ପଡ଼ିଲେ ଆଉ ଦିନେ ଅଧେ ଆମେ ବି ଦରକାର ପଡ଼ିଲେ ବଢ଼େଇ ପାରୁ ଏ ଟାର୍ଗେଟ୍ ଆଚିଭ୍ କରିବା ପାଇଁ। ଆମେ ଚାହୁଁଛୁ ଯେ ଜଣଙ୍କର ବି କାହାର ଟୋକନ୍ ଲାପ୍ସ ନ ହଉ। କେତେ ଚାଷୀ ରହୁଛନ୍ତି ସାର୍? ଟୋକନ ପାଇଥିବା କେତେ ଚାଷୀ ରହୁଛନ୍ତି? ଟୋକନ୍ ପାଇଛନ୍ତି ସମୁଦାୟ 19,68,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ସମୁଦାୟ ଏବଂ ବର୍ତ୍ତମାନ ସୁଦ୍ଧା ବିକିଛନ୍ତି 18,55,000 ଏବଂ ଆଜି ତ ଅବିକା ବି କିଣା ଚାଲିଛି, ଆସନ୍ତାକାଲି ବି କିଣାଯିବ। ଲଗଭଗ 19 ଲକ୍ଷ ଚାଷୀ ତାଙ୍କର ଧାନ ବିକି ସାର୍, ଯୋଉମାନେ ଟୋକନ ପାଇଛନ୍ତି, ଅବଧି ସରିବା ପର୍ଯ୍ୟନ୍ତ ସେମାନଙ୍କର ଧାନ କିଣା ଯିବ ନା ବନ୍ଦ ହେଇଯିବ? ଟୋକନ ଯେଉଁମାନେ ପାଇଛନ୍ତି, ତାଙ୍କର ଆମେ ଧାନ କିଣିବୁ ଏବଂ ତାର ଅବଧି ବି ଅଛି। ଆସନ୍ତା କାଲି ହେଉଛି ଲାଷ୍ଟ ଡେଟ୍। କିନ୍ତୁ ଆମେ ଯେହେତୁ ଚାରି ପାଞ୍ଚଟି ଜିଲ୍ଲାରେ, ଯେମିତି ଜଗତସିଂହପୁର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଯାଜପୁର, କିଛି କମ୍ ଟାର୍ଗେଟ୍ ଆମେ ଆଚିଭ୍ କରିପାରିନାହୁଁ, 80%, 85% ହେଇଛି। ତାକୁ ଆଖି ଆଗରେ ରଖିକିରି ଆଜି ଆମେ ବସିଥିଲୁ, ନିର୍ଦ୍ଧାରଣ କରୁଛୁ, ଆଉ ଆବଶ୍ୟକ ପଡ଼ିଲେ 2 ଦିନ ବଢ଼ାଯାଇପାରେ। ସାର୍, ଆଉ ଗୋଟେ କଥା, ସାର୍, ଦେଖିବେ ଆଳୁ ବର୍ତ୍ତମାନ ହୋଲସେଲରେ 2ରୁ 5 ଟଙ୍କା ମିଳୁଛି, କିନ୍ତୁ ବାହାରେ ଖୁଚୁରା 15-20 ଟଙ୍କା ବିକ୍ରି ହେଉଛି। ତାକୁ ଲୋକ କହୁଛନ୍ତି ଯେ ତା ଉପରେ ମୋ ପାଖକୁ ଆସିଛି, କମ୍ପ୍ଲେନ୍ ଆସିଛି। ତା ଉପରେ ମଧ୍ୟ ଛାପାମାରି ହେବ। କାହାକୁ ଛଡ଼ାଯିବନି। ଯିଏ ଅତ୍ୟଧିକ ଲାଭ ରଖିବାକୁ ଚେଷ୍ଟା କରିବ, ତା ଉପରେ କାରବାଇ।